ପରିତ୍ୟକ୍ତ ନବଜାତ ଶିଶୁ ଉଦ୍ଧାର ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଆଜି ମଧ୍ୟାହ୍ନରେ କଳିମାଟି ପଞ୍ଚାୟତର ନୂଆପଡ଼ାର ଏକ ପରିତ୍ୟକ୍ତ ସ୍ଥାନରୁ ଜଣେ ଅବିବାହିତା ମହିଳା ପୁତ୍ର ସନ୍ତାନକୁ ଜନ୍ମ ଦେଇ ବୁଦାମୂଳରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଥିଲେ। ବୁଦାମୂଳରୁ ଛୁଆର କାନ୍ଦ ଶୁଣି ଜଣେ ଯୁବକ ବିଜୁ ଯୁବ ବାହିନୀକୁ ଖବର ଦେଇଥିଲେ। ବିଜୁ ଯୁବ ବାହିନୀର ସଦସ୍ୟ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ପରାମର୍ଶ ଅନୁଯାୟୀ ଆଶା ଦିଦିଙ୍କ ସହଯୋଗରେ ଆନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିସହିତ ସ୍ଥାନୀୟ ଜନସାଧାରଣ ପରିତ୍ୟକ୍ତ ଶିଶୁର ମାଆକୁ ଠାବ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଉତ୍କଳ ଖବର।